ପାରମ୍ପରିକ ପଦ୍ଧତିରେ ଘରେ ବ୍ୟବହୃତ କଂସା ବାସନଠାରୁ ଆରମ୍ଭ କରି ସୁନ୍ଦର ସୁନ୍ଦର ପିତ୍ତଳ ମୂର୍ତ୍ତି ତିଆରି କରିବା ନୟାଗଡ଼ ଜିଲ୍ଲା କଣ୍ଟିଲୋ ଓ ଖଳି ସାହିର ପିତ୍ତଳ କାରିଗରଙ୍କ କୌଳିକ ବୃତ୍ତି। ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ହାତୀ, ଘୋଡ଼ା, ସାପ ତଥା କଂସା, ଥାଳି ଓ ଘଣ୍ଟ ଘଣ୍ଟା ପ୍ରଭୃତି ସମସ୍ତ ପିତ୍ତଳ କରଣା ଜିନିଷ ତିଆରି ହୁଏ ଏଠି। ପାରମ୍ପରିକ ପଦ୍ଧତିରେ ଏହି କୌଳିକ ବୃତ୍ତିକୁ ଆପଣାଇ ଏହାଦ୍ୱାରା ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ନିଜର ଗୁଜୁରାଣ ମେଣ୍ଟାନ୍ତି। ମାତ୍ର ବିଶ୍ୱବ୍ୟାପୀ କରୋନା ମହାମାରୀ ପ୍ରଭାବରେ ଲକ୍ଡାଉନ୍ ଯୋଗୁଁ ନୟାଗଡ଼ ଖଳି ସାହିର ଏହି ପାରମ୍ପରିକ ଶିଳ୍ପ ଏବେ ଖୁବ୍ କ୍ଷତିଗ୍ରସ୍ତ ହୋଇଛି, ଫଳରେ ବର୍ଷ ବର୍ଷ ଧରି ନିଜ କୌଳିକ ବୃତ୍ତିକୁ ଆପଣାଇ ଗୁଜୁରାଣ ମେଣ୍ଟାଉଥିବା ପ୍ରାୟ 200 କାରିଗର ପରିବାର ଏବେ ଦୁର୍ଦ୍ଦିନରେ ଦିନ ବିତାଉଛନ୍ତି। ଆଜ୍ଞା ଦେଖୁଛନ୍ତି ତ ଏ ମାର୍କେଟ କଥା, ବର୍ତ୍ତମାନ 7 ଦିନରେ ଆଜ୍ଞା 5 ଦିନ ଦୋକାନ ଖୋଲା ହେଉଛି, ପୁଣି ସେଇଟା ଓଳିଏ ଲେଖେ। ଆଉ ଏଇ କରୋନା ସକାଶେ ଆମର ବେପାର ବାଣିଜ୍ୟ ଉପରେ ବହୁତ ଅସୁବିଧା ସୃଷ୍ଟି ହେଉଛି। ଆମେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯାଇପାରୁନୁ, ବର୍ତ୍ତମାନ ମାର୍କେଟିଂ ଥିଲେ ଚାହିଦା ଥିଲେ ମଧ୍ୟ ଆମ ମୂର୍ତ୍ତିର କିନ୍ତୁ ମାର୍କେଟିଂ ନାହିଁ। ଆମେ ମାନେ ସବୁ କାରିଗରମାନେ ହାତ ଗୋଡ଼ ଯୋଡ଼ିକି ବସିଛୁ, ସରକାର ତରଫରୁ କୌଣସି ପ୍ରୋତ୍ସାହନ ଆମେ ପାଇନୁ ଆଜି ପର୍ଯ୍ୟନ୍ତ। ଆଉ ଆମେ ଆଶା କରୁଛୁ ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ। ଜିନିଷ ତ କିଛି ସପ୍ଲାଇ ନାହିଁ, କିଛି ଯିବା ଆସିବା ନାହିଁ, କିଛି ନାହିଁ। ଆଉ ଯେଉଁ ରହିବା ତ ରହୁଛି ଦୁନିଆ ନାହିଁ, ଦୋକାନକୁ ଆସି ହେଉନି, କାମ ଦାମ ତ ନାହିଁ, ପଡ଼ିଆ ତ ସେଥିପାଇଁ ହେଉଛି, ତେଣୁ ଯାଇ ଦୂରେ ବସିବା କଥା ବସୁଛୁ ସବୁ କୁନ୍ଦାନି। ଆଉ ଗୋଟିଏ ପକ୍ଷେ ଲକ୍ଡାଉନ୍ ଯୋଗୁଁ ଆବଶ୍ୟକୀୟ କଞ୍ଚାମାଲ ଠିକ୍ ଭାବେ ଆସିପାରୁନଥିବା ବେଳେ ଅନ୍ୟ ପକ୍ଷେ କରୋନା ପ୍ରଭାବରେ ଦୋକାନରେ ପୂର୍ବ ଭଳି ଆଉ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମୁ ନାହିଁ, ଫଳରେ ନିଜ କୌଳିକ ବୃତ୍ତିକୁ ଆପଣାଇ ରୋଜଗାର କରୁଥିବା ସହ ପିତ୍ତଳ ମୂର୍ତ୍ତି ବ୍ୟବସାୟୀ ଓ କାରିଗରମାନେ ଏବେ ରୋଜଗାର ହରାଇ ଘରେ ହାତ ବାନ୍ଧି ବସିଛନ୍ତି। ତେବେ ଏ ଦିଗରେ ଏହି ମୂର୍ତ୍ତି କାରିଗରମାନଙ୍କୁ ସରକାର କିଛି ସହଯୋଗର ହାତ ବଢ଼ାଇବାକୁ ସାଧାରଣରେ ଦାବି ହୋଇଛି। ଲକଡାଉନ ତ ସେକାଶୁ ଆଜ୍ଞା ଆମେ ତ ବହୁତ ହଇରାଣ ହେଇଗଲୁଣି ନା, ସରକାରଙ୍କ କଥା ବି ଆମର ବୁଝୁନାହାନ୍ତି, ଗୁହାରି କରିଛୁ ତ ସେଇ ଇଏରେ ଆମର ଯେଉଁ ଆଇବୁ ଆସିକି ସବୁ ଦେଖାଦେଖି କରିକି ଯାଇଛନ୍ତି, ତ ବହୁତ ଆମେ ହଇରାଣ ହେଲୁଣି ନା, କାମ ଦାମ ହେଇପାରୁଛି ନା ମାଲ କୁଆଡ଼େ ସପ୍ଲାଇ ହେଇପାରୁଛି, କେଉଁଟା ବି କିଛି ହେଇପାରୁନି। ତ ସେଇ ସେ ଦୃଷ୍ଟିରୁ ଆମକୁ ଯଦି ସରକାର ତରଫରୁ ଗୋଟେ ସାହାଯ୍ୟ ଇଏ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଯେଉଁ ଧାର୍ମିକ ଯେଉଁ ମନ୍ଦିର ପ୍ରତିଷ୍ଠା ଉପରେ ଯେଉଁ କଟକଣା ସବୁ ଲାଗିଛି, ସେଥିପାଇଁ ସେମାନଙ୍କର ମୂର୍ତ୍ତି ଅର୍ଡ଼ର ପାଇବାରେ ତାଙ୍କର ସେଥିରେ ବହୁତ କମିଯାଇଛି ଏବଂ ଆଜି ସେମାନେ ରୋଜଗାର ହରାଇକରି ଘରେ ବସିଛନ୍ତି। ମୁଁ ଅନୁରୋଧ କରିବି ଆମ ରାଜ୍ୟ ସରକାର ସେଇ ମୂର୍ତ୍ତି କାରିଗରମାନଙ୍କୁ କିଛି ତାଙ୍କୁ ଚଳିବା ପାଇଁ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ତାଙ୍କର ଜୀବନ ଜୀବିକା ନିର୍ବାହ କରିବା ପାଇଁ ତାଙ୍କ ପାଇଁ ଏକ ବିକଳ୍ପ ପନ୍ଥା ସେ ଯାହା ବି ହେଲେ ସେ ତିଆରି କରନ୍ତୁ। ଆବଶ୍ୟକୀୟ ପ୍ରୋତ୍ସାହନ ଅଭାବରୁ ଦିନକୁ ଦିନ ପିତ୍ତଳ କାରିଗରଙ୍କ କୁଳ ବେଉସା ଲୋପ ପାଇବାକୁ ବସିଥିବା ବେଳେ କରୋନା ମହାମାରୀ ଏମାନଙ୍କ ଦୁର୍ଦ୍ଦଶାକୁ ଆହୁରି ଦ୍ୱିଗୁଣିତ କରିଛି। ତେବେ ଏ ଦିଗରେ ଜିଲ୍ଲାର ଏହି ପାରମ୍ପରିକ ଶିଳ୍ପକୁ ବଞ୍ଚାଇବା ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍କେଷ୍ଟ୍ରା ଟିମ୍।